ଭଦ୍ରକରେ ଦୁର୍ଦ୍ଦାନ୍ତ ଅପରାଧୀ ବୁଦ୍ଧିଆକୁ ଏନକାଉଣ୍ଟର। ଚରମ୍ପା ମାଲଗୋଦାମ ନିକଟରେ ପୋଲିସ ଗୁଳି ମାରିଛି। କମଳାକାନ୍ତ ଦାସ ଓରଫ ବୁଦ୍ଧିଆର ଘର ବାଲେଶ୍ୱର ତୁଡ଼ିଗଡ଼ିଆ ଗାଁର। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ କଟକ ଜିଲ୍ଲାର 50ରୁ ଅଧିକ ତା ନାଁରେ କେସ୍ ରହିଛି। ବୁଦ୍ଧିଆ କିଛି ଦିନ ପୂର୍ବରୁ ସର ଓ ଖଇରାରେ ଫାୟାରିଂ କରି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲା। ପୋଲିସ ତାକୁ ଧରିବା ପାଇଁ ଖୋଜୁଥିଲା। କିଛି ଦିନ ହେଲା ସେ ଆସି ଭଦ୍ରକରେ ବୁଲୁଥିଲା। ପୁଣି ଭଦ୍ରକରେ ଏକ ଜୁଏଲାରୀ ଦୋକାନକୁ ଟାର୍ଗେଟ କରିଥିଲା। ଗହଣା ଲୁଟ୍ ପାଇଁ ଯୋଜନା କରିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ପୋଲିସ ବୁଦ୍ଧିଆକୁ ଧରିବା ପାଇଁ ବ୍ଲୁ ପ୍ରିଣ୍ଟ ରେଡି କରିଥିଲା। ଗତକାଲି ବିଳମ୍ବିତ ରାତ୍ରିରେ ଚରମ୍ପା ମାଲଗୋଦାମ ନିକଟରୁ ପୋଲିସ ତାକୁ ଉଠେଇବା ପାଇଁ ଯାଇଥିବା ବେଳେ ବୁଦ୍ଧିଆ ନିଜ ପାଖରେ ରଖିଥିବା ବନ୍ଧୁକରେ ପୋଲିସ ଉପରକୁ ଫାୟାରିଂ କରିଥିଲା। କିଛି ଘଣ୍ଟା ଅପରେସନ ପରେ ବୁଦ୍ଧିଆକୁ ପୋଲିସ ଫାୟାରିଂ କରିଥିଲା। ତା ଡାହାଣ ଗୋଡରେ ଗୁଳି ବାଜିବାରୁ ସେ ତଳେ ପଡି ଯାଇଥିଲା। ପୋଲିସ ତାକୁ କାବୁ କରିବା ପରେ ତା ନିକଟରୁ ବନ୍ଧୁକ ଓ ଫୁଟା ଗୁଳି ଜବତ କରିଥିଲା। ଆଉ ଭଦ୍ରକ ଡାକ୍ତରଖାନାରେ ଗୁରୁତର ଭାବରେ ଭର୍ତ୍ତି କରିଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାକୁ କଟକ ବଡ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ତେବେ ତା ସହଯୋଗୀ ସେଠାରୁ ଫେରାର ହୋଇଯାଇଛି। ତାକୁ ଧରିବା ପାଇଁ ପୋଲିସ ଜାଲ ବିଛାଇଥିବା ଏସପି ସୂଚନା ଦେଇଛନ୍ତି। ଆକ୍ଚୁଆଲି ଗତକାଲି ରାତିରେ ଆମେ ଖବର ପାଇଥିଲୁ, ବୁଦ୍ଧିଆ ଆଉ ତାର କିଛି ଆସୋସିଏଟ୍ସ ଏମାନେ ଆସିକି ଚରମ୍ପା ଏରିଆରେ ଅଛନ୍ତି ବୋଲି। ତାପରେ ଭୋରୁ ଭୋରୁ ଆମକୁ ପରଫେକ୍ଟ ଇନଫର୍ମେସନ୍ ମିଳିଲା, ସେମାନେ ଯେଉଁ ରେଲୱେର ନ୍ୟୁ ଗୁଡ୍ ସେଡ୍ ହେଇଛି, ସେଇ ପାଖରେ ଅଛନ୍ତି। ସେମାନେ ଗୋଟେ ବଡ଼ ଯୋଜନା କରିଥିଲେ। ଯେହେତୁ ବୁଦ୍ଧିଆ ନାଁରେ ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ ଆମର ଭଦ୍ରକ, ବାଲେଶ୍ୱର, କଟକ, ମୟୂରଭଞ୍ଜରେ ଅଛି, ତେଣୁ ସିଏ ଗୋଟେ ବଡ଼ ଧରଣର କିଛି ଡକାୟତି କରିବା ଯୋଜନାରେ ଆସିଥିଲା। ସେଇ ହିସାବରେ ଆମର ଟାଉନ୍ ଥାନା ଆଇଆଇସି ଏବଂ ଅନ୍ୟ ଷ୍ଟାଫ୍ ମାନେ ଯାଇଥିଲେ। ତାଙ୍କୁ ରାଉଣ୍ଡ ଅପ୍ କରିବା ସମୟରେ ବୁଦ୍ଧିଆ କାଉଣ୍ଟର ଫାୟାର କଲା। ଏଇ ଆଗରୁ ମଧ୍ୟ ବୁଦ୍ଧିଆ ଏଇଭଳିଆ ତାର ଅଭ୍ୟାସ ଅଛି। ବାଲେଶ୍ୱରରେ ଏମିତି ପୋଲିସ ଯେତେବେଳେ ତାକୁ ଆଣିବାକୁ ଯାଏ, ରେଡ୍ କରେ, ସେ ଘରୁ ଏସ୍କେପ୍ କଲାବେଳେ ମଧ୍ୟ ଏମିତି ଫାୟାର କରିବା ନଜିର ଅଛି। ତାପରେ ସେଇ ଫାୟାର ଏକ୍ସଚେଞ୍ଜ ଫାୟାରରେ ପୋଲିସ ବି ଲାଇଫ୍ ସେଭ୍ କରିବା ପାଇଁ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଇ ଭିତରେ ବୁଦ୍ଧିଆ ଇଞ୍ଜୋର୍ଡ଼ ହେଇଛି। ତାର ଗୋଟେ ଗୁଳି ବାଜିଛି, ତାର ଡାହାଣ ପଟ ଆଣ୍ଠୁ ତଳୁ ଗୋଟେ ଗୁଳି ବାଜିଛି। ତାପରେ ସିଏ ବର୍ତ୍ତମାନ ଇଞ୍ଜୁରି ହେଲା ପରେ ଆମେ ତାକୁ ଭଦ୍ରକ ହସ୍ପିଟାଲ ଆଣିଥିଲୁ। ତାପରେ ଏଠୁ ଟ୍ରିଟମେଣ୍ଟ, ପ୍ରିଲିମିନାରୀ ଟ୍ରିଟମେଣ୍ଟ ହେଇକି କଟକକୁ ଯାଇଛି। ବୁଦ୍ଧିଆ ନାଁରେ ଯେତିକି କେସ୍ ଅଛି ଆମେ ଜାଣିଛୁ, ଆହୁରି କିଛି ଆମର ବାସୁଦେବପୁର ଅନ୍ୟ ଆଡ଼େ ମଧ୍ୟ କେସ୍ ଅଛି, ତାକୁ ବି ତଦନ୍ତାଧୀନ ଅଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମର କୁହାହେଇଛି, ସେମାନେ ବି ଏଟାକୁ ଦେଖିବେ, ଭେରିଫାଏ କରିବେ ଆଉ କ'ଣ କ'ଣ କେସ୍। ନାଇଁ, ଯାହା ଯୋଜନା ଥିଲା, ସେମାନେ କିଛି ଗୋଟେ ଜୁଏଲାରୀ ସପ୍ରେ ହାତ ମାରିବାର ତାଙ୍କ ଯୋଜନା ଥିଲା। ଆମେ ଖବର ଆଗରୁ ମଧ୍ୟ ପାଇଥିଲୁ, ସେମାନେ ଯୋଜନା କରୁଛନ୍ତି। ମାନେ ଆଗରୁ ବି ଓପନଲି ଡେ ଆୱାର୍ସରେ ବି ସେମାନେ କରନ୍ତି, ରବରି କରନ୍ତି, ଡକାୟତି କରନ୍ତି। ତେଣୁ ସେ ଯୋଜନା ରଖିଥିଲା ଏବଂ ଆର ଯେଉଁ ଏକ୍ୟୁଜ୍ଡ ପଳେଇ ଯାଇଛି, ତା ପାଇଁ ଆମେ ବାଲେଶ୍ୱର ଜିଲ୍ଲାର ବୋର୍ଡରିଂ ଥାନା ସବୁ, ଆମ ଥାନାକୁ ସବୁ ଆଲର୍ଟ କରୁଛୁ ଏବଂ ବିଭିନ୍ନ ଜାଗାରେ ନାକା ବି ଚାଲିଛି।